ଜଣେ ସନ୍ଥ ବିଦେଶରୁ ଭଗବାନଙ୍କର କଥା ଶ୍ରବଣ କରିକିରି ଆକର୍ଷିତ ହୋଇକରି ଆସିଥିଲେ, ଆଉ ଆସିକରି ବୃନ୍ଦାବନରେ ନିଷ୍ଠାର ସହିତ ନିବାସ କଲେ ଭଗବାନଙ୍କର ଦର୍ଶନ ଅଭିଳାଷରେ। ଆଉ ଭଗବାନ ମଧ୍ୟ କରୁଣାରେ ପୂର୍ଣ୍ଣ ହୋଇକି ରାଧାରାଣୀଙ୍କ ସହିତ ଆସିକରି ସେ ସନ୍ଥଙ୍କୁ ଦର୍ଶନ କଲେ, ଦର୍ଶନ ଦେଲେ। ଆଉ ସେହି ଦର୍ଶନ ପରେ ଏ ଯେଉଁ ବାବାଜୀଙ୍କର ଯେଉଁ ସ୍ଥିତି ହେଲା, ସ୍ଥିତପ୍ରଜ୍ଞ ସ୍ଥିତି, ଅବିଚଳିତ ସ୍ଥିତି ହେଲା, ପ୍ରେମାନନ୍ଦରେ ବୁଡ଼ିଗଲେ। ସେ ପ୍ରେମାନନ୍ଦ ସ୍ୱରୂପକୁ ଦେଖିବା ପାଇଁ ଅନେକ ସନ୍ଥ ତାଙ୍କର ପାଖକୁ ଦୌଡ଼ି ଆସିଲେ, ଅନେକ ତାଙ୍କର ପରିଚୟ ଭିକ୍ଷା କଲେ, କିଏ ତୁମେ ଅଟ, କିଏ ସିଦ୍ଧ ତୁମେ ଅଟ। ଆଉ ବାର ବାର ଯେତେବେଳେ ସମସ୍ତେ ପରିଚୟ ମାଗିଲେ, ସନ୍ଥ ଜଣଙ୍କୁ ଆଉ ଇଚ୍ଛା ହେଲାନି, ମହାପ୍ରଭୁଙ୍କ ପାଖକୁ ନିବେଦନ ପଠେଇଲେ ଯେ ହେ ରାଧାରମଣ, ହେ ରାଧାକାନ୍ତ, ହେ ରାଧାବଲ୍ଲଭ, ଆଉ ମୋତେ ଏ ପ୍ରପଞ୍ଚୀମାନଙ୍କ ଭିତରେ ରହିବାକୁ ଇଚ୍ଛା ନାହିଁ। ଦେଖନ୍ତୁ, ବୃନ୍ଦାବନରେ ରହିଲା ପରେ ମଧ୍ୟ ଇଚ୍ଛା ଏବେ ଏମିତି ହେଇଗଲା, କାରଣ ସଂସାରୀ ଲୋକ ସନ୍ଥଙ୍କୁ ଆଉ ଭକ୍ତଙ୍କୁ ଏତେ ସହଜରେ ସୁବିଧାରେ ରଖେଇବେନି, ସବୁବେଳେ ଅଭିଳାଷ ପ୍ରପଞ୍ଚର ବିଷୟ ନେଇକରି ପହଞ୍ଚିଯିବେ। ତ ଏଥିରେ ସନ୍ଥଙ୍କର ଭଗବତ ଚିନ୍ତନରେ ବାଧା ଉତ୍ପନ୍ନ ହେଲା। ଆଉ ତା ପରଦିନ ସନ୍ଥ ଦେହତ୍ୟାଗ କରିଦେଲେ, ମହାପ୍ରଭୁଙ୍କ ପାଖରେ ମିଶିଗଲେ, ମହାପ୍ରଭୁଙ୍କ ସହିତ ଏକାକାର ହୋଇଗଲେ, ନିତ୍ୟ ଲୀଳାରେ ପ୍ରବିଷ୍ଟ ହୋଇଗଲେ। ଏହି ସନ୍ଥଙ୍କର ଭାବ ଏ ବୃନ୍ଦାବନ ଉଦ୍ଦେଶ୍ୟରେ। ବୃନ୍ଦାବନ ଅଧୁନା ମହାପ୍ରଭୁଙ୍କର ଲୀଳା କ୍ଷେତ୍ର। ଏଠି ଏବେ ମଧ୍ୟ ସେଇ ଲୀଳା ଅନବରତ ଚାଲିଛି। ଏଠି କୁଞ୍ଜରେ ରାସ ଏବେ ବି ଚାଲିଛି, ଏଠି ନିକୁଞ୍ଜରେ ମହାରାସ ଏବେ ବି ଚାଲିଛି, ସେବା କୁଞ୍ଜରେ ସେବା ସେମିତି ଚାଲିଛି। କଦାଚିତ କ୍ୱଚିତ ଭକ୍ତଙ୍କୁ ଏ ରସର ଆସ୍ୱାଦନ ହୁଏ, ଏ ଭାବର ଦର୍ଶନ ହୁଏ। ଆଉ ସେଥିପାଇଁ ଏ ବୃନ୍ଦାବନ ସେତେବେଳେ ଯେତିକି ଧନ୍ୟ, ଏବେ ମଧ୍ୟ ସେତିକି ଧନ୍ୟ ହିଁ ଅଟନ୍ତି। ୟା ପରେ ମହାପ୍ରଭୁ ଗୌରାଙ୍ଗ ଚନ୍ଦ୍ର ମଧ୍ୟ ନିଜର ମତକୁ ପ୍ରକାଶ କରିଛନ୍ତି। ମହାପ୍ରଭୁ ଚୈତନ୍ୟ ଯେତେବେଳେ ବୃନ୍ଦାବନ ଆସିଲେ ଦର୍ଶନ ପାଇଁ, ଯେହେତୁ ସିଏ ରାଧାକୃଷ୍ଣ ମିଳିତ ତନୁ ଅବତାର ଅଟନ୍ତି, ଭକ୍ତମାନଙ୍କୁ ଲୀଳାସ୍ୱାଦନ ପ୍ରଦାନ କରିବା ପାଇଁ ବୃନ୍ଦାବନ ଆସିଲେ। ଆଉ ବୃନ୍ଦାବନ ଆସିଲା ପରେ ପ୍ରତ୍ୟେକ ଲୀଳା ଯେତେବେଳେ ଭକ୍ତମାନେ କୁହନ୍ତି ଯେ ଏଠି ମହାପ୍ରଭୁ ବଂଶୀବାଦନ କରୁଥିଲେ, ଏଠି ମହାପ୍ରଭୁ ମାଟି ଭକ୍ଷଣ କରିଥିଲେ, ଏଠି ମହାପ୍ରଭୁ ଏହା କରିଥିଲେ, ଯେଉଁ ଲୀଳା ଶୁଣିଲେ ଚୈତନ୍ୟ ମହାପ୍ରଭୁ ସେ ଲୀଳା କ୍ଷେତ୍ରରେ, ସେ ଲୀଳାଭୂମିରେ, ସେ ଲୀଳା ରଜରେ ଗଡ଼ି ପଡ଼ନ୍ତି, ସେ ରଜକୁ ନିଜ ଦେହରେ ବୋଳି ପକାନ୍ତି। ଏ ଭାବକୁ ଦେଖିକିରି ଭକ୍ତ କେହି ଜଣେ ସାମାଜିକ ଗୋଟେ ବ୍ୟକ୍ତି କହି ଉଠିଲା ଯେ ଆରେ ବାବାଜୀ କ'ଣ ପାଗଳ ଭଳିଆ ହେଉଛନ୍ତି, କେବେ ଗୋଟେ ହେଇଥିଲା ଏଇ ଘଟଣା, କେଉଁ ଦ୍ୱାପର ଯୁଗ 5000 ବର୍ଷ ତଳେ କିଛି ହେଇଥିଲା, ଭୌଗୋଳିକ ସ୍ଥିତିରେ କ'ଣ କିଛି ତା'ର ମାନ୍ୟତା ଅଛି, କିଛି କ'ଣ ତା'ର ସ୍ଥିରତା ଅଛି, କେଉଁ ଗଛ କେବେଠୁ ଗଲାଣି, କ'ଣ ଆଜି ଏଇ ଜମିରେ ଏଇ ଭୂମିରେ ଇଏ ଗଡ଼ୁଛନ୍ତି ପାଗଳ ପ୍ରାୟ ହେଇକିରି। ମହାପ୍ରଭୁ ହସିଲେ, କହିଲେ ଏବେ ପର୍ଯ୍ୟନ୍ତ ସେ ଲୀଳା ସେମିତି ଏକା ଚାଲିଛି, କାହାକୁ କାହାକୁ ଭାଗ୍ୟବାନ ଭକ୍ତକୁ ସେ ଲୀଳାର ଦର୍ଶନ ହୁଏ, ଆଉ ମୋତେ ଦର୍ଶନ ହେଇଗଲା, ସେଥିପାଇଁ ମୁଁ ନ ଗଡ଼ିକିରି ରହିପାରିଲିନି। ଲୀଳା କ୍ଷେତ୍ର କେବେ ପରିବର୍ତ୍ତନ ହୁଏନି, ଭୌଗୋଳିକ କ୍ଷେତ୍ର ପରିବର୍ତ୍ତନ ହେଇଯାଏ। ଭୂଗୋଳ ଲୀଳା ନୁହନ୍ତି, ଲୀଳା ମହାପ୍ରଭୁଙ୍କର ଇଚ୍ଛାରୁ ହୁଏ। ମହାପ୍ରଭୁଙ୍କର ଇଚ୍ଛା ଦ୍ୱାପରରେ ଯେଉଁ ଲୀଳା ହେଉଥିଲା, ମହାପ୍ରଭୁଙ୍କର ଇଚ୍ଛାରେ ଅଧୁନା କଳିଯୁଗରେ ମଧ୍ୟ ସେଇ ଲୀଳା ହେଉଛି ସେ ବୃନ୍ଦାବନରେ। ତ ଆଜି ଏ ମୈଥିଳୀ ରୂପା ଗୋପୀମାନେ ଏହି ବୃନ୍ଦାବନରେ ଜନ୍ମଗ୍ରହଣ କଲେ, ସୌଭାଗ୍ୟକୁ ପ୍ରାପ୍ତ ହେଲେ, ମହାପ୍ରଭୁଙ୍କ ପାଖରେ ନିବେଦନ କରିଥିଲେ। ରାମ ଅବତାରରେ ସୀତାଙ୍କର ସ୍ୱୟଂବର ସମୟରେ ମିଥିଳାର ନାରୀମାନେ ଯେଉଁ ଅଭିଳାଷ ରଖିଥିଲେ, ସେ ଅଭିଳାଷକୁ ମହାପ୍ରଭୁ ପୂର୍ଣ୍ଣ କଲେ ଆଉ ସ୍ୱୀକାର କଲେ। ଏଇମାନେ କାତ୍ୟାୟନୀ ବ୍ରତକୁ ଧାରଣ କରିକି ମହାପ୍ରଭୁଙ୍କର ମହାରାସରେ ପ୍ରବେଶ ହେବା ପାଇଁ ବୋଲି ଅଧିକାରକୁ ପ୍ରାପ୍ତ ହେଲେ। ଏଇ ଯେଉଁ ରାମ ଅବତାରରେ ଏ ଯେତେ ସବୁ ଗୋପୀଙ୍କର ବିଚାର ଆସୁଛି, ପ୍ରାୟତଃ ଅନେକ ଗୋପୀମାନଙ୍କର ଚରିତ୍ର ଯେଉଁ ପୂର୍ବଜନ୍ମର କଥା ରଘୁନାଥଙ୍କ ସମ୍ବନ୍ଧିତ ଅଟେ। ବିଶେଷ କରି ରଘୁନାଥଙ୍କର ଅବତାରରେ ଅନେକ ସନ୍ଥ, ଋଷି, ମୁନି, ନାରୀମାନେ ଏ ଗୋପୀ ହେବାର ଅଭିଳାଷ ରଖିଥିଲେ। ଆଉ ସେ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଦ୍ୱାପର ଯୁଗରେ ପରିପୂର୍ଣ୍ଣତମ ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇକରି ସେ ଅଭିଳାଷକୁ ପୂର୍ଣ୍ଣ କଲେ। ତ ଏଠି ଗର୍ଗ ସଂହିତାର ନ୍ୟାୟ ଅନୁସାରେ ମହାପ୍ରଭୁଙ୍କୁ ବ୍ରହ୍ମା ପଚାରୁଛନ୍ତି ଯେ କେତିକି ଗୋପୀ ଥିଲେ, କେତେ ପ୍ରକାର ଥିଲେ ତ କହୁଥିଲେ ପ୍ରଭୁ, ତ କେତିକି ଗୋପୀ ଥିଲେ? ତ ସେଠି ମହାପ୍ରଭୁ ହସି ହସି କହିଲେ, କହିଲେ ପ୍ରତ୍ୟେକ ପ୍ରକାରର ଗୋଟିଏ ଗୋଟିଏ ଯୂଥ ଥିଲେ। ଯୂଥର ଗୋଟେ ଗଣନା ଅଛି। ଯୂଥ କହିଲେ 10 ଅର୍ବୁଦରେ ଗୋଟେ ଯୂଥ ହୁଏ। ଅର୍ବୁଦ କହିଲେ ନା 10 କୋଟିରେ ଗୋଟେ ଅର୍ବୁଦ ହୁଏ। 10 କୋଟିରେ ଯଦି ଗୋଟେ ଅର୍ବୁଦ ହୁଏ, 10 ଅର୍ବୁଦରେ ଗୋଟେ ଯୂଥ ହୁଏ। ଏହାର ଅର୍ଥ 100 କୋଟିରେ ଗୋଟେ ଯୂଥ ହୁଏ, ଅର୍ଥାତ୍ 100 କୋଟି ଗୋପୀରେ ଏକ ଯୂଥ ହୁଅନ୍ତି। ତ ଏଠି ଶ୍ରୁତି ରୂପା ଗୋଟି 100 କୋଟି, ଏଠି ଋଷି ରୂପା ଗୋଟି 100 କୋଟି, ନିତ୍ୟ ସିଦ୍ଧା 100 କୋଟି। ତାପରେ ପୁଣି ଆହୁରି ମୈଥିଳୀ ରୂପା, ପୁଣି ସାଧନ ସିଦ୍ଧାରେ ଅନେକ ପ୍ରକାର ଅଛନ୍ତି। ପ୍ରତ୍ୟେକ ଗୋଟେ ଗୋଟେ ଯୂଥ ଥିଲେ, ଅର୍ଥାତ୍ ପ୍ରତ୍ୟେକ 100 100 କୋଟିର ଥିଲେ। ତ ଅନୁମାନ ଲଗାନ୍ତୁ କେତେ ଗୋପୀ ଥିଲେ ଆଉ ଏ ରାସ କେମିତି ହେଇଥିଲା। ଏ ରାସରେ ମହାପ୍ରଭୁ ଗୋପୀକେ ଗୋବିନ୍ଦ ଗୋଟିଏ ହେଇଥିଲେ, ଗୋଟେ ଗୋଟେ ଗୋପୀକୁ ଗୋଟେ ଗୋଟେ ଗୋବିନ୍ଦ ହେଇଥିଲେ। ଯଦି ଅନନ୍ତ ଗୋପୀ ଅନନ୍ତ ଗୋବିନ୍ଦ ହେଇକିରି ଅନନ୍ତ ରାସର ଲୀଳା ହେଇଥିଲା। ଏ ମହାରାସ, ଇଏ ବ୍ରହ୍ମାଣ୍ଡୀୟ ରାସ। ସେଥିପାଇଁ ତ ମହାପ୍ରଭୁ ଏ ଯେଉଁ ରାତ୍ରି କରିଥିଲେ ମହାରାସ ସମୟରେ, ୟାକୁ ବ୍ରହ୍ମରାତ୍ରି ବୋଲି କୁହାଯାଉଥିଲା। ଏ ରାତ୍ରି ମଧ୍ୟ ଅନନ୍ତ ହେଇକିରି ଥିଲା। ଆର ସମୟ ମଣିଷମାନଙ୍କର ଗଣନାର ସମୟର ଅନ୍ତର୍ଗତ ନୁହଁ। ଲକ୍ଷ ଲକ୍ଷ ବର୍ଷ ବ୍ରହ୍ମରାତ୍ରି। ମଣିଷର ହିସାବରେ ଯେଉଁ ରାତ୍ରି, ମଣିଷର ଯେଉଁ ସମୟ ମାପ ଅଛି, ଯଦି ସେଇ ସମୟ ମାପ କରିବା ତାହେଲେ ଏ ବ୍ରହ୍ମରାତ୍ରି ମଣିଷ ରାତ୍ରିର ଲକ୍ଷ ଲକ୍ଷ ବର୍ଷ ହେଲେ ମଧ୍ୟ ତୁଳନା ହେବନି। ଏତିକି ସମୟ ପର୍ଯ୍ୟନ୍ତ ମହାପ୍ରଭୁ ଗୋପୀମାନଙ୍କ ସହିତ ବିହାର କରିଥିଲେ। ଆଉ ତା ଭିତରେ ଏ ଖୋଜିବା ମଧ୍ୟ ଗୋପୀମାନଙ୍କର ଅନେକ ସମୟ ବିତି ଯାଇଥିଲା। ଅର୍ଦ୍ଧରାତ୍ରିରେ ଏ ଗୋପୀ ଗୀତ ଗାଇ ଗାଇ ମହାପ୍ରଭୁଙ୍କୁ ଖୋଜୁଥିଲେ। ଧନ୍ୟ ଏ ମୈଥିଳୀ ରୂପା ଗୋପୀମାନେ, ଏମାନଙ୍କର ଯୋଗୁଁ ଏ ମିଥିଳା ଧନ୍ୟ ହୋଇଯାଇଥିଲା। ଏଇ ଯେଉଁ ଅଖଣ୍ଡ ଭାରତର ଯେଉଁ ଗୌରବ, ଯାହାକୁ ଏବେ ମଧ୍ୟ ଆମେ ଜନକପୁର ନାମରେ ଜାଣୁ, ନେପାଳର ଆମ ଭାରତର ପ୍ରାନ୍ତ ବିହାର ରାଜ୍ୟ, ତାପରେ ନେପାଳର ଆରମ୍ଭ, ସେଇ ଜାଗାରେ ଜନକପୁର ଅବସ୍ଥିତ। ଜନକଙ୍କର ନାମ ଅନୁସାରେ ଏ ରାଜ୍ୟକୁ ଜନକପୁର କୁହାଯାଉଥିଲା। ତାହା ହିଁ ଥିଲା ମିଥିଳା। ଏ ମିଥିଳା ଏବେ ମଧ୍ୟ ଭାରତକୁ ମର୍ଯ୍ୟାଦା ପ୍ରଦାନ କରନ୍ତି। ମିଥିଳାର ଯେଉଁ ଭାବ ରହିଛି ଭାରତ ପ୍ରତି, ତାହା ନିଶ୍ଚିତ ରୂପରେ ଗୌରବାନ୍ୱିତ ଭାବ ଅଟେ। ଆଉ ମହାପ୍ରଭୁଙ୍କର ଏ ରୂପରେ ଆମେ ଯେତେବେଳେ ଗୋପୀମାନଙ୍କର କଥା ବିଚାର କରନ୍ତି, ଏଇ ଯେଉଁ ସାଧନ ସିଦ୍ଧା ଗୋପୀମାନଙ୍କ ଭିତରେ ଏମାନେ ଋଷି ରୂପା ହୁଅନ୍ତୁ, ମୈଥିଳୀ ରୂପା ହୁଅନ୍ତୁ, କୋଶଳ ପ୍ରାନ୍ତୀୟ ହୁଅନ୍ତୁ, ଯଜ୍ଞ ସୀତା ରୂପ ହୁଅନ୍ତୁ, ଏ ସମସ୍ତ ଗୋପୀ କେବଳ ରାମାବତାରରେ ହିଁ ମହାପ୍ରଭୁଙ୍କୁ କାମନା କରିଥିଲେ, ବର ମାଗିଥିଲେ ଯେ ମହାପ୍ରଭୁ ଆପଣ ଆମକୁ ସ୍ୱୀକାର କରନ୍ତୁ, ଆମକୁ ଦୟା କରନ୍ତୁ, ଆମକୁ ସୀତାଙ୍କର ସୌଭାଗ୍ୟ ପ୍ରଦାନ କରନ୍ତୁ। ଆଉ ମା ସୀତା ମଧ୍ୟ କମ ନଥିଲେ କରୁଣାରେ। ମା ସୀତା ଏହି ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ସମସ୍ତ ନାରୀମାନଙ୍କୁ, ସମସ୍ତ ଋଷିମାନଙ୍କୁ ଆଶୀର୍ବାଦ କରିଦେଲେ ଯେ ଯେଉଁ ସୌଭାଗ୍ୟ ମୋତେ ପ୍ରାପ୍ତ ହେଇଛି, ଯେଉଁ ସୌଭାଗ୍ୟ ବଳରେ ମୁଁ ରଘୁନାଥଙ୍କର ସେବିକା ହେଇପାରିଛି, ଦାସୀ ହେଇପାରିଛି, ତାଙ୍କର ଅର୍ଦ୍ଧାଙ୍ଗିନୀ ହେଇପାରିଛି, ତୁମେ ମଧ୍ୟ ସେଇ ସେବାକୁ ପ୍ରାପ୍ତ ହୁଅ, ସେଇ ଆନନ୍ଦକୁ ତୁମେ ଉପଲବ୍ଧି କର।